କି ଦେଇ କରିବୁ ତୁମ ଆରାଧନା, ସବୁ ତ ଅଟଇ ତୁମ ସରଜନା। କି ଦେଇ କରିବୁ ତୁମ ଆରାଧନା, ସବୁ ତ ଅଟଇ ତୁମ ସରଜନା। ତୁମେ ମହିଆନ ରାଜାଧିରାଜନ, ନାହିଁ ନାହିଁ ତୁଳନା ତୁମ। ତୁମେ ମହିଆନ ରାଜାଧିରାଜନ, ନାହିଁ ନାହିଁ ତୁଳନା ତୁମ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଆଦି ପୁସ୍ତକ 1 ଅଧ୍ୟାୟର 1 ପଦରେ ଆମେମାନେ ଏହିପରି ପାଠ କରୁ, ଆଦ୍ୟରେ ପରମେଶ୍ୱର ଆକାଶ ଓ ପୃଥିବୀକୁ ସୃଷ୍ଟି କଲେ। ଏହି ବାକ୍ୟରେ ପରମେଶ୍ୱର ଆମର ଜ୍ଞାତ ଓ ଅଜ୍ଞାତ ସମସ୍ତ ବିଷୟର ଉତ୍ପତ୍ତି ଓ ଆରମ୍ଭକୁ ଜଣାନ୍ତି। ଆପଣ କେବେ ଏ କଥା ଭାବିଛନ୍ତି କି ଯେ ଆଦମଙ୍କୁ ଗଢ଼ିବା ପୂର୍ବରୁ ଈଶ୍ୱର ତାହା ନିମନ୍ତେ ସମସ୍ତ ବିଷୟର ଆୟୋଜନ କରିଥିଲେ, ତାହାପରେ ହିଁ ତାହାକୁ ଗଢ଼ିଲେ? ଏହା କ'ଣ ତାହାଙ୍କ ପ୍ରେମର ସୂଚନା ଦିଏ ନାହିଁ? କେବଳ ଏତିକି ନୁହଁ, ସେ ଆମର ଅସ୍ତିତ୍ୱର ମଧ୍ୟ ସୁବିଧା କରନ୍ତି, ନଚେତ୍ ଆମେ କେବେଠୁ ମାଟିରେ ଲୀନ ହୋଇଥାନ୍ତୁ। ସେ ଆୟୋଜନ ସ୍ୱରୂପେ ଆଲୋକ, ବାୟୁ, ଜଳ ଇତ୍ୟାଦି ସୃଷ୍ଟି କଲେ। ତେବେ କଳ୍ପନା କରନ୍ତୁ ତ, ଆମେ ଏସବୁ ବିନା ବଞ୍ଚିପାରିବୁ କି? କଦାପି ନୁହଁ। ତଥାପି ଯେତେବେଳେ ପ୍ରଥମ ମଣିଷ ପାପ କଲା, ସେ ଈଶ୍ୱରଙ୍କର ସଙ୍ଗତି ହରାଇଦେଲା। ମାତ୍ର ପରମେଶ୍ୱର ଜଗତର ତ୍ରାଣକର୍ତ୍ତା ରୂପେ ଆପଣା ପ୍ରିୟ ପୁତ୍ରଙ୍କୁ ଯୋଗେଇ ଦେଲେ, ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଯେତେବେଳେ ସେ ମାନବ ରୂପ ଧାରଣ କଲେ, ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 21 ପଦରେ ଆମେ ଏହିପରି ପାଠ କରୁ, ସେ ଅର୍ଥାତ୍ କୁମାରୀ ମରିୟମ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ତେବେ ଆଜି ବା ଏବେ ଆପଣ ନିଜ ପାପ ପାଇଁ ଅନୁତାପ କରିବେ କି? ପୁଣି ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ, ପ୍ରଭୁ ରୂପେ ଗ୍ରହଣ କରିବେ କି? ଅବିଳମ୍ବେ ପରମେଶ୍ୱର ଆପଣଙ୍କୁ ନୂତନ ଜନ୍ମର ଅନୁଭବ ପ୍ରଦାନ କରିବେ। ପୁଣି ଆପଣ ଏକ ନୂତନ ଜୀବନ ଆରମ୍ଭ କରିବେ। ଏହା ହିଁ ଆମ ଜୀବନର ପ୍ରାଥମିକତା ବା ଆରମ୍ଭ ଅଟେ। ଆମେନ୍।